ହାଏ ଏଭ୍ରିୱାନ୍, ମୁଁ ଡକ୍ଟର ମଧୁସ୍ମିତା ଜେନା ଆଜି ଆପଣମାନଙ୍କୁ କହିବାକୁ ଯାଉଛି ନାହିରେ ଅଏଲ୍ ପକାଇଲେ କ'ଣ କ'ଣ ଫାଇଦା ହୋଇଥାଏ। ମା ପେଟରେ ଛୁଆ ଥିବା ଅବସ୍ଥାରେ ତା ପାଖକୁ ପୋଷଣ ନାଭି ମାଧ୍ୟମରେ ହିଁ ପହଞ୍ଚିଥାଏ। ନାହି ମାର୍ଗ ଦ୍ୱାରା କିଛି ରୋଗ ଠିକ୍ ହୋଇପାରେ, ତାହା ପୁଣି ଆପଣମାନଙ୍କ ହାତ ପାଖରେ। ସେ ମଧ୍ୟରୁ ମୁଁ ଆପଣଙ୍କୁ କିଛି ଉପଚାର କହୁଛି। ରାତ୍ରିରେ ଶୋଇବା ସମୟରେ 3 ରୁ 4 ବୁନ୍ଦା ସୋରିଷ ତେଲ ନାହିରେ ପକାଇ ସେ ଜାଗାରେ ମସାଜ କରି ଶୋଇଲେ ଓଠ ଫଟା କମିଥାଏ ଏବଂ ଥଣ୍ଡା ହୋଇନଥାଏ। ନିମ ଅଏଲ 2 ରୁ 4 ବୁନ୍ଦା ନାଭିରେ ପକାଇ ମସାଜ କରି ଶୋଇଲେ ଚେହେରାରେ ଦାଗ କମ୍ ହୋଇଥାଏ ଏବଂ ଦେହରେ କୁଣ୍ଡେଇ ହୋଇଥିଲେ ତାହା ମଧ୍ୟ କମିଥାଏ। ଗାଈ ଘିଅ 2 ରୁ 3 ବୁନ୍ଦା ପକାଇ ମସାଜ କରି ଶୋଇଲେ ଚେହେରାରେ ଗ୍ଲୋ ଆସେ ଏବଂ ଗୋଇଠି ଫଟା କମିଥାଏ। ପୁଅମାନଙ୍କର ସ୍ପର୍ମ ବା ଶୁକ୍ରାଣୁ ବଢ଼ିଥାଏ। ଆଣ୍ଠୁଗଣ୍ଠି ବିନ୍ଧୁଥିବା କିମ୍ବା ଆଣ୍ଠୁଗଣ୍ଠିରେ ପ୍ରୋବ୍ଲେମ୍ ଥିବା ଲୋକମାନେ ଯଦି ନିୟମିତ ସୋରିଷ ତେଲ ନାଭିରେ ପକାଇ ମସାଜ କରି ଶୁଅନ୍ତି, ତାହେଲେ ସେଥିରୁ କିଛିଟା ଉପକାର ସେମାନେ ପାଇପାରିବେ। ଏରଣ୍ଡ ତେଲକୁ 2 ରୁ 3 ବୁନ୍ଦା ନାଭିରେ ପକାଇ ମସାଜ କରି ଶୋଇଲେ ଯେଉଁମାନଙ୍କର ହଜମ ଠିକ୍ସେ ହୋଇନଥାଏ ସେମାନଙ୍କର ହଜମ ହୋଇଥାଏ ଏବଂ ମାଇଗ୍ରେନ୍ ଯେଉଁମାନଙ୍କର ଥାଏ ସେମାନଙ୍କର ମଧ୍ୟ ମୁଣ୍ଡ ବିନ୍ଧା କମ୍ ହୋଇଥାଏ। ଅଲିଭ୍ ଅଏଲ 2 ରୁ 3 ବୁନ୍ଦା ପକାଇ ମସାଜ କରି ଶୋଇଲେ ହର୍ମୋନାଲ ବାଲାନ୍ସ ହୋଇଥାଏ ଏବଂ PCOD ପ୍ରୋବ୍ଲେମ୍ କମ୍ ହୋଇଥାଏ। ଥ୍ୟାଙ୍କ ୟୁ।